ଦୁନିଆର କେଉଁ ବି ଝିଅକୁ ପଟେଇବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଅତି ସହଜରେ କେଉଁ ବି ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଦ୍ୟା ଏହି ବଶୀକରଣକୁ ଯଦି ଆପଣ ସେ ଝିଅ ବା ବିବାହିତା ମହିଳା ଉପରେ ମାତ୍ର ଥରେ ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କର ବସରେ ହୋଇଯିବ ରାତିଦିନ ଆପଣଙ୍କ କଥା ଭାବିବ ପାଗଳି ପରି ଆପଣଙ୍କୁ ଭଲ ପାଇବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବସୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି ତାକୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ବଶୀକରଣର ପ୍ରୟୋଗ କରିବେ ଅନ୍ୟଥା ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ଆପଣ ପ୍ରୟୋଗ କରିବେନି ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ଛାଡ଼ି ପଳେଇଛି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ଆଉ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି ତେବେ ଆପଣ ମାତ୍ର ଗୋଟିଏ ଥର ଆଜି ରାତିରେ ଏହି ବଶୀକରଣ କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ ଆପଣଙ୍କ ପାଖକୁ ଆସିବ ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ବିନା କୌଣସି ମନ୍ତ୍ର ପାଠ କରି ଆପଣ ଘରେ ବସି ବସି ଏହି ବଶୀକରଣକୁ ଅତି ସହଜରେ କରିପାରିବେ ଆଉ ନିଜ ପସନ୍ଦର ସେ ଝିଅ ବା ମହିଳାକୁ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଠିକ୍ ଅଛି ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗବିଧି ଜାଣିବା ପାଇଁ ଭିଡ଼ିଓଟିକୁ ପୂରା ଦେଖିବେ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ବଶୀକରଣ କରିବା ପୂର୍ବରୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ ଯେମିତିକି ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ଅତି ସହଜରେ ପଟେଇ ପାରିବେ ତାକୁ ନିଜ ବସରେ କରି ତାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିବେ ତେଣୁ ଏହି ବଶୀକରଣକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ଠିକ୍ ଅଛି ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଅଳ୍ପ ଟିକିଏ ବାଳ ଆଣିବେ ଆଉ ଆପଣ ଗୋଟିଏ କଳା କପଡ଼ା ଆଣିବେ ଗୋଟିଏ ନାଲି ରଙ୍ଗର ଫୁଲ ଆଣିବେ ଆଉ ଗୋଟିଏ ସାଧା କାଗଜରେ ଆପଣ ସେହି ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏତିକି ଜିନିଷ ଆଣିସାରିବା ପରେ କୌଣସି ଏକ ଜାଗାରେ ଚୁପଚାପ୍ ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଆପଣ କ'ଣ କରିବେ ଯେଉଁ ଝିଅ ବା ମହିଳାକୁ ଆପଣ ବସୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତା'ପରେ କଳା କପଡ଼ାରେ ପ୍ରଥମେ ଆପଣ ସେ ଝିଅ ବା ମହିଳାର ନାମ ଲେଖା ହୋଇଥିବା କାଗଜକୁ ରଖିବେ ତାପରେ ସେ ମହିଳାର ବାଳକୁ ରଖିବେ ଏତିକି କରିସାରିବା ପରେ ତା ଉପରେ ନାଲି ରଙ୍ଗର ଫୁଲ ରଖିବେ ଏତିକି କରିସାରିବା ପରେ କଳା କପଡ଼ାକୁ ଏହିପରି ଭଲ ଭାବରେ ବାନ୍ଧିଦେବେ ଆଉ ଦୁଇ ହାତରେ ଏହିପରି ବନ୍ଦ କରି ଧରିବେ ତାପରେ ଆଖି ବନ୍ଦ କରି ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ତାପରେ ତା'ର ନାମ ମାତ୍ର ତିନି ଥର ଉଚ୍ଚାରଣ କରିବେ ଆଉ ଏହି ପୁଟୁଳିରେ ଆପଣ ଗୋଟିଏ ଥର ଫଙ୍କିଦେବେ ଏତିକି କରିସାରିବା ପରେ ଏହି ପୁଟୁଳିକୁ ନେଇ କୌଣସି ଏକ ଓସ୍ତଗଛ ମୂଳରେ ରଖିଦେଇ ଆସିବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ତାପରେ ଦେଖିବେ ଚମତ୍କାର କିପରି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ ସନ୍ଧ୍ୟା ଛଅଟାରୁ ରାତି ଏଗାରଟା ମଧ୍ୟରେ ଆପଣ ଏହି ବଶୀକରଣକୁ କରିପାରିବେ ଧନ୍ୟବାଦ